ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି କୁହନ୍ତୁ? ଶୁଭ ସକାଳ ସମସ୍ତଙ୍କୁ ମୋର। ଆଜି ମୋ ଝିଅ ଆସିବ ବୋଲି ମୁଁ ଟିକେ ବହୁତ ଖୁସି ଅଛି। ଆଜି ଦେଖନ୍ତୁ, ଏଇ ନାତୁଣୀ ବି ସକାଳୁ ସକାଳୁ ଆସିଲାଣି ପାଠ ପଢ଼ିତେ। ଖିଆ ପିଆ କିଛି ନାହିଁ, ଆଗେ ପାଠ ପଢ଼ିବା ନାଗି ସବୁ ଚାଲି ଆସିଲେନି। ତ ପାଠ ପଢ଼ୁଛନ୍ତି। ଦେଖନ୍ତୁ, ମୋ ମୋ ନାତୁଣୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଶିଖିଗଲାନି। ହାଇ କରିଦେଉଛି ଆହୁରି, ସିଏ ପୁରା ହାଇ କରୁଛୁ। ତାପରେ ଦେଖନ୍ତୁ, ମୁଁ ଏପଟେ ଯୋଗ ଫୋଗ କରିସାରିକି ଏଇଠି ମଟର ସିଝା ଟିକେ ବସେଇ ଦେଇଥିନି। ତ ତାପରେ ଗାଧେଇତେ ପଳେଇ ଗାଧେଇ ଗୁଧାଇକି ଆସିକି ମଟର ତରକାରୀଟା ଟିକେ ଉଜାଡ଼ିମି, କାହିଁକିନା ମୋ ଝିଅ ଆଉ ମୋ ନାତୁଣୀ ଫାତୁଣୀ ଖାଇନାହାନ୍ତି, ତ କିଛି ଖାଇବେ। ସାଙ୍ଗେ ସାଙ୍ଗେ ସେ ନାଗି ଟିକେ ଉଜାଡ଼ି ଦେନି। ମଟର ତରକାରୀଟା ଉଜାଡ଼ି ଦେଇ ଦିଆ ସାରିଲା ପରେ ତାଙ୍କୁ ଖାଇ ଦେଇକି ପୂଜା କରିତେ ପଳେଇଗନି। ତ ଏଠି ଦେଖନ୍ତୁ, ଠାକୁର ପୂଜା ବି ସରିଗଲା। ଠାକୁର ପୂଜା କରିଦେନି। ଦେଖନ୍ତୁ ସାଙ୍ଗମାନେ, ଠାକୁରଟା ମୋର ଭଲ ଲାଗୁଛି କି କୁହନ୍ତୁ। ତାପରେ ଆସିନି, ରୁଟି କରିନଥିନି, ତ ରୁଟି କରିମି ବୋଲି ତା ବାପା ଯାଇଛନ୍ତି ଛୁଆକୁ ଆଣିତେ ହଷ୍ଟେଲକୁ। ତ ରୁଟି ବି ଅଟା ଦଳା ସରିଗଲା, ରୁଟି କରିଦେନି। ତାପରେ ଏପଟେ ଦେଖିଲା ବେଳକୁ ଛୁଆ ଆସିଗଲାଣି, ତା ଭଉଣୀମାନେ, ତିନି ଭଉଣୀ। ମୁଁ ବହୁତ ଖୁସି। ତାପରେ ଦେଖିଲା ବେଳକୁ ଏଠି ଆମେ ଖାଇତେ ବସିଗଲେ। ଦେଖନ୍ତୁ, ଆମେ ଖାଇନଥିଲେ, ମୋ ଝିଅ ତାର ହଷ୍ଟେଲରୁ ଖାଇକି ଯାଇଥିଲା, ଆଉ ଖାଇଲାନି, ତ ଆମେ ଖାଇତେ ବସିଗଲେ। ତାପରେ ସବୁ ରୋଷେଇବାସ କରି ଦ୍ୱିପହରେ ଦେଖନ୍ତୁ ଆମେ କିସ ତରକାରୀ କରିଛେ। ୟାଙ୍କର ହେଲା ଦେଶୀ ଚିକେନ୍, ଦେଶୀ ଚିକେନ୍ ସହିତ ମାଛ ଭଜା। ଓହ, କି ଟେଷ୍ଟ! ସିଏ ବି ତାଙ୍କର ଖାଇଦେଲେ ଆରାମସେ। ଆଉ ମୋ ଝିଅ ପାଇଁ ତ କରିଛି ଏଠି, ମାନେ ଭେଣ୍ଡି ଚିଲି କରିଛି ଆଉ ଭେଣ୍ଡି ବୋଇତାଳୁ ଖଟା କରିଛି। ତାର ନିରାମ ଖାଇବ ସିଏ, ତ ଆଇଁଷ ଖାଇବନି କିଛି। ତା ନାଗି ଆଉ କିସ କରିମି, ଏତେ ଟିକେ କରିଦେଇଥିଲି। ଆଉ ସିଏ ବି କହୁଛି ବଢ଼ିଆ ହେଇଛି। ତାପରେ ମୋର ଦେଖନ୍ତୁ, ମୋ ପସନ୍ଦର ସବୁ ତରକାରୀ। ସାଙ୍ଗମାନେ, ସାଙ୍ଗମାନେ, ଆସନ୍ତୁ, ମୋ ସାଙ୍ଗରେ ମିଶିକି ଯଦି ଖାଇବେ ତ ବଢ଼ିଆ ଟେଷ୍ଟ। ମାଣ୍ଡିଆ କଙ୍କଡ଼ା ଖଟାକୁ ମାଛ ଭଜା ଆଉ ଚିଙ୍ଗଡ଼ି ମାଛ କଷା ଓ କଞ୍ଚା ଲଙ୍କା ସେ ଦୋଳିକି କି ଟେଷ୍ଟ! ଆସିଯାଆନ୍ତୁ ସାଙ୍ଗମାନେ, ଯଦି ଖାଇବେ ତ ମିଶିକି ଖାଇବା, ବହୁତ ଏନ୍ଜୟ କରିବା। ମୋ ପସନ୍ଦର ସବୁ ତରକାରୀ ହେଇଛି। ମୁଁ ଏଇ ତରକାରୀ ପସନ୍ଦ କରେ। ଆଇଁଷ 2 ଦିନ ଖାଏ ସିନା, କିନ୍ତୁ ଏଇ ତରକାରୀ ଯଦି ମୋତେ ମିଳିଯାଇଛି ତ ମୁଁ ବହୁତ ଖୁସି। ଆଉ ସେଥିରେ ତ ଲଙ୍କା ଦଳିକି ତ ଟେଷ୍ଟି। ଆଉ ଆପଣମାନେ ତ ଜାଣିଥିବେ ଯଦି ଖାଉଥିବେ ତ। ଆଉ ଆସନ୍ତୁ, ଯେଦିନ ମୁଁ ଆସିବେ ମୋତେ କହିବେ ଟିକେ। ତାପରେ ଆମେ ଦେଖନ୍ତୁ, ଟିକେ ଗଡ଼ିପଡ଼ି ହେଇ ସାରିଲା ବେଳକୁ 4ଟା ବାଜିଗଲାଣି। 4ଟା ବାଜିଗଲାଣି, 4ଟା 4:30 ହେଇଗଲାଣି। ତ ଏଠି ପଦାକୁ ଟିକେ ଆସିଲା ବେଳକୁ ମୋ ନାତୁଣୀ ହେରିକା ସବୁ ବୁଲୁଛନ୍ତି। ମୋ ଝିଅକୁ ଡାକିତେ ଆସିଥିଲି। ତାପରେ ଏଠି ସୂର୍ଯ୍ୟ ବି ଅସ୍ତ ହେଇଗଲେଣି, ତ ସଞ୍ଜ ବି ବାଜିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆକାଶଟା କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ତ ସଞ୍ଜ ବି ବର୍ତ୍ତମାନ ଦିଆଯିବ। ସଞ୍ଜ ଦିଆ ସରିଗଲା। ତ ତାପରେ ଏଠି ମୋ ଝିଅମାନେ ସନ୍ଧ୍ୟାବେଳେ ଖାଇତେ ବସିଗଲେ ପଖାଳ ଆଉ ମାଛ ତରକାରୀ। ଯଦି ଦ୍ୱିପହରେ ଯେ କରିଥିଲି, ସେମାନେ ଖାଇନଥିଲେ, ତ ଖାଇଲେ। ଏଠି ମା ଝିଅ ଆମେ ବସିଗଲେ। ଯେ ନିରାମ ତରକାରୀ ମୋ ମଝିଆ ବଡ଼ ଝିଅର ଯେ କରିଥିନି, ସେ ନିରାମ ତରକାରୀ ଥିଲା, ତ ଦୋଳିକି ଆମେ ମା ଝିଅ ଖାଇତେ ବସିଗଲେ। ଖାଇସାରିଲା ପରେ ଛୁଆମାନେ ଟିକେ ପାଠ ପଢ଼ି ସାରିକି କହିଲେ, "ମମି, ଟିକେ ମେହେନ୍ଦି କରିଦିଅ।" ତ ମେହେନ୍ଦି ଟିକେ କରିଦେନି ତାଙ୍କୁ, ତାଙ୍କର ରାକ୍ଷୀ ବାନ୍ଧି ଯିବେ ବୋଲି ମେହେନ୍ଦି ଟିକେ କରିଦେନି। ତାପରେ ଏଠି ଦେଖିଲା ବେଳକୁ ରାତିରେ ଆମେ ବସିଗଲେ ଖାଇତେ। ତା ବାପା ଯାଇଥିଲେ ହାଟକୁ ଯାଇଥିଲେ। ହାଟରୁ ଆସିଲା ପରେ ଆମେ ବସିଗଲେ ଖାଇତେ। ଦ୍ୱିପହରେ ଯେ ତରକାରୀ ଥିଲା, ସେ ତରକାରୀ ସାଥିରେ ଆମେ ଖାଇଦେଲେ ରୁଟି। ତାପରେ ଦେଖନ୍ତୁ, ମୁଁ ବି ବସିଯାଇଛି। ଆମେ ସମସ୍ତେ ମିଶିକି, ସାଙ୍ଗମାନେ ମିଶିକି ଖାଇଲେ କେତେ ମଜା କୁହନ୍ତୁ ନା। ଆଜି ଆମ ଫ୍ୟାମିଲିଟା ପୁରା କମ୍ପ୍ଲିଟ୍ ଅଛନ୍ତି। ବଡ଼ ଝିଅ ବି ନଥିଲା, ଆସିଛି। ତାପରେ ସାଙ୍ଗମାନେ ଦେଖନ୍ତୁ, ଖାଇସାରିଲା ବେଳକୁ ଲୋ ରାତି 12ଟା ହେଲାନି ଗୁରୁ। ହଉ, ଦେଖନ୍ତୁ ଗୋରୁ ଗୁଡ଼ା। ହଉ ସାଙ୍ଗମାନେ, ରହିଲି, ବାଇ, ଗୁଡ୍ ନାଇଟ୍।